ଏହି ଖରାପ ଅଭ୍ୟାସଗୁଡ଼ିକୁ ଆପଣଙ୍କ ମେଣ୍ଟାଲ ଏନର୍ଜିକୁ ଗ୍ରାଜୁଆଲି ନଷ୍ଟ କରିଥାଏ। ନମ୍ବର 1, ଏନି ଟାଇମ୍ ପାଷ୍ଟ ଆଣ୍ଡ ଫ୍ୟୁଚର ବିଷୟରେ ଭାବୁଥିବା। ମନରେ ଅଲଗା ଅଲଗା ସିନାରିଓ ପ୍ଲେ କରିବା କି ଯଦି ମୁଁ ସକ୍ସେସଫୁଲ ପର୍ସନ୍ ହେଇଯିବି ତ ମିଡ଼ିଆକୁ କେମିତି ଇଣ୍ଟରଭ୍ୟୁ ଦେବି, ଲୋକ ମୋତେ କେମିତି ଦେଖିବେ। ଇନ୍ ରିଏଲିଟି ଆପଣ କେବଳ ନିଜ ମେଣ୍ଟାଲ ଏନର୍ଜି ଆଣ୍ଡ ଟାଇମ୍କୁ ହିଁ ୱେଷ୍ଟ କରୁଛନ୍ତି, କାହିଁକିନା ରିଏଲ୍ ଲାଇଫ୍ରେ ଯାହା ଅଛି ତାହା ହିଁ ଆପଣ ଅଛନ୍ତି। ନମ୍ବର 2, ଲୋକମାନଙ୍କୁ ଯୁକ୍ତିତର୍କ କରିବା। ଲୋକଙ୍କୁ ଜବରଦସ୍ତି ବିରକ୍ତ କରିବା ଜଷ୍ଟ ବିକଜ ଆପଣଙ୍କ ପଏଣ୍ଟକୁ ପ୍ରୁଭ୍ କରିକି ସୁପରିୟର ଦେଖାଇବାକୁ ଚାହିଁଥାନ୍ତି। ଯଦି ଆପଣ ନିଜ ଭିତରେ ଅନ୍ ରିଆକ୍ଟିଭ୍ ନେଇକି ଆସିବେ ତ ଆପଣ ବହୁତ ସାରା ଟାଇମ୍ ଆଣ୍ଡ ଏନର୍ଜିକୁ ୱେଷ୍ଟ ହେବାରୁ ବଞ୍ଚାଇ ପାରିବେ, କାହିଁକିନା ଆପଣଙ୍କୁ ବୁଝା ପଡ଼ିଯାଇଥାଏ କି ଲାଇଫ୍ର ସବୁ ଜାଗାରେ ରିପ୍ଲାଏ ଦେବାର ଅନନେସେସାରୀ ଅଟେ। ନମ୍ବର 3, ଦିନ ସାରା ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବା ଏହି ଭାବନାରେ କି ଖାସ୍ କିଏ ମୋତେ ଆଜି ନୂଆ କଥା କହିଦେବ, ଯାହାକୁ ଶୁଣିକି ମୁଁ ଫାଇନାଲି କାମ କରିବା ଆରମ୍ଭ କରିଦେବି। ଇନ୍ ରିଏଲିଟି କିଏ ବି ଆପଣଙ୍କୁ ଏମିତି ନୂଆ କଥା କହିପାରିବନି ଯାହା ପାଇଁକି ଆପଣ କାମ କରିବା ଆରମ୍ଭ କରିଦେବେ। ଶେଷରେ ଆପଣ ନିଜକୁ ହିଁ ପୁଶ୍ କରିବାକୁ ପଡ଼ିଥାଏ ସେହି କାମଟିକୁ କରିବା ପାଇଁ।